ଆହୁରି ଗୋଟେ ଭୟଙ୍କର କଥା ଆମେ ଯେଉଁଟା ଦେଖୁଛୁ, ଗୋଟେ ଶାସକ ଦଳର ମୁଖପତ୍ର ସାଜିଥିବା ଗୋଟେ ଛପା ଗଣମାଧ୍ୟମରେ ଗୋଟେ ଖବର ଆମେ ଦେଖିଲୁ, ସେଥିରେ ଲେଖା ହେଇଛି ଏ ମେଟ୍ରୋ ରେଲ୍ ପ୍ରକଳ୍ପର କାମ କିଏ ପାଇବ ତା ନାଁ ଛପି ଯାଇଛି। ଆରେ ଭାଇ, ଏ ପ୍ରକଳ୍ପରେ ଟେଣ୍ଡରିଂ ହେଇନି, କାମ କିଏ ପାଇବ ସେଇଟା କେମିତି ଗଣମାଧ୍ୟମ ଜାଣିଲା? ବିଶେଷ ସୂତ୍ର ପ୍ରକାଶ, ସେ ବିଶେଷ ସୂତ୍ରଟା କିଏ? ତା ମାନେ ଓଡ଼ିଶାରେ ଟେଣ୍ଡର ଫିକ୍ସିଂ ହେଉଛି, ଓଡ଼ିଶାରେ ସରକାର ଠିକାଦାର ହିତରେ ଚାଲିଛି, ଓଡ଼ିଶାରେ ଯେଉଁ ଯେଉଁ ପ୍ରକଳ୍ପ ବିଭିନ୍ନ ସମୟରେ ଆମେ ଦେଖୁଛୁ ତାର ପ୍ରୋଜେକ୍ଟ କଷ୍ଟକୁ ଯେତେବେଳେ ଇନିସିଆଲ ଟେଣ୍ଡର ସମୟରେ ଯେଉଁ ପ୍ରାଇସ୍ ଅଛି ତାକୁ ବଢ଼େଇ ଦିଆଯାଉଛି। କିନ୍ତୁ ଯେତେବେଳେ ଏପ୍ରିଲ 1 ତାରିଖ ପବିତ୍ର ଉତ୍କଳ ଦିବସ ଦିନ ମୁଖ୍ୟମନ୍ତ୍ରୀ ହଠାତ୍ ଘୋଷଣା କଲେ ମେଟ୍ରୋ ରେଳ ଚାଲିବ, ସେ ପ୍ରକଳ୍ପକୁ ଅନୁମୋଦନ ଦେଲେ ବୋଲି ହଠାତ୍ ଗଣମାଧ୍ୟମରେ ହେଡ୍ଲାଇନ୍ ଆସିଲା। ତାର କିଛି ଦିନ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସେ କହିଥିଲେ ଯେ ଓଡ଼ିଶାରେ 20 ବର୍ଷ ପର୍ଯ୍ୟନ୍ତ ମେଟ୍ରୋ ରେଳ ଚାଲିପାରିବ ନାହିଁ। ଏ କଥାର କିଛି ଦିନ ପରେ ଯେତେବେଳେ ହଠାତ୍ ମୁଖ୍ୟମନ୍ତ୍ରୀ ମେଟ୍ରୋ ରେଳ ପ୍ରକଳ୍ପକୁ ଭୁବନେଶ୍ୱରରେ ଚାଲିବା ପାଇଁ ଘୋଷଣା କରୁଛନ୍ତି, ଆକୁ ନେଇ ସନ୍ଦେହ ହେବା ସ୍ୱାଭାବିକ କଥା। ସେ ନେଇ ଆମେ ଏକ RTI ମାଗିଲୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ଆପଣମାନଙ୍କ ପାଖରେ ମଧ୍ୟ ତାର ଉତ୍ତର ମୁଁ ପହଞ୍ଚାଇ ଦେବି। ପ୍ରଶ୍ନଟା ହେଉଛି ଯେ ଯେଉଁ 1/4/2023 ଅର୍ଥ ଏପ୍ରିଲ 1ରୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ କେତେ ଥର ମେଟ୍ରୋ ରେଳ ପ୍ରକଳ୍ପ ନେଇ ସମୀକ୍ଷା କରିଛନ୍ତି, କେତେ ଥର ବୈଠକ କରିଛନ୍ତି, କେତେ ଥର ଏ ବିଭାଗ ବିଷୟରେ ଆଲୋଚନା ହୋଇଛି, ଫିଜିବିଲିଟି ଷ୍ଟଡି ହୋଇଛି, ଏବଂ ଚିଫ୍ ମିନିଷ୍ଟର ସ୍ପେସିଆଲି ଏ ପ୍ରସଙ୍ଗରେ କେତେ ଥର ବୈଠକ କରିଛନ୍ତି, ଏବଂ ଯେଉଁ ତଥ୍ୟ ଆମକୁ ଚିଫ୍ ମିନିଷ୍ଟର ଅଫିସ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦେଲା ସେଇଟା ମୋତେ ତ ତାଜୁବ କଲା କଲା, ଓଡ଼ିଶା ଲୋକଙ୍କୁ ମଧ୍ୟ ତାଜୁବ କରିବ। ଚିଫ୍ ମିନିଷ୍ଟର ଅଫିସ କହୁଛନ୍ତି ଯେ ଆମ ପାଖରେ ସେମିତି କିଛି ଇନଫର୍ମେସନ ନାହିଁ, ଆପଣ ହାଉସିଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ପଚାରନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ମେଟ୍ରୋ ରେଳ ପ୍ରକଳ୍ପର ଘୋଷଣା କରିବେ କିନ୍ତୁ ତାର ବୈଠକ କରିବେ ନାହିଁ, ସେ ବିଷୟରେ କୌଣସି ଆଲୋଚନା ବି କରିବେ ନାହିଁ ବିଭାଗ ସାଙ୍ଗରେ। କି କ'ଣ ସରକାରଟା କ'ଣ ଗୋଟେ ପିଲା ଖେଳ, ଆପଣ ରାତିରେ ନେଟଫ୍ଲିକ୍ସ ଦେଖିକି ଶୋଇବେ, ସକାଳ ଉଠିକି ଘୋଷଣା କରିଦେବେ ଓ ଓଡ଼ିଶାରେ ମେଟ୍ରୋ ଚାଲିବ? ତ କମ୍ ସେ କମ୍ ତ ବୈଠକ ହେବା ଦରକାର, ଯାହାକି ହେଇନାହିଁ। ଆଉ ଏପ୍ରିଲ 1 ତାରିଖ ଏଇଟା ହେଉଛି ପବିତ୍ର ଉତ୍କଳ ଦିବସ, ଉତ୍କଳ ଦିବସ ଦିନ ଓଡ଼ିଆ ଲୋକଙ୍କୁ ମିଛ କହିବା ଭଳି ଧର୍ତ୍ତବ୍ୟ ଅପରାଧ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆକୁ କେଡ଼େ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ। ଆମେ ତ ରାଜନୀତିରେ ଶାଳୀନତାରେ ବିଶ୍ୱାସ କରୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଗରୁ ଅତୀତରେ ଜଣେ ରାଜ୍ୟସଭା ସାଂସଦକୁ ବେଇମାନ କହିଥିଲେ, ଆମେ ସେଭଳି ଶବ୍ଦର ପକ୍ଷପାତି ନୁହଁ ବା ସେଭଳି ଶବ୍ଦ କାହା ପ୍ରତି ବ୍ୟବହାର କରିବା ଭାରତୀୟ ଜନତା ପାର୍ଟିର ରାଜନୀତି ବିଚାରରେ ନାହିଁ। ଆମେ କେବଳ କଥା ମୁଖ୍ୟମନ୍ତ୍ରୀଙ୍କ ବିଚାର ଉପରେ ଛାଡ଼ି ଦେଉଛୁ ଯେ ଉତ୍କଳ ଦିବସ ଦିନ ଆପଣ ଓଡ଼ିଶା ଲୋକଙ୍କୁ ଯେଉଁ ଏପ୍ରିଲ ଫୁଲ୍ କରିଥିଲେ, ବିଶ୍ୱରେ ଏପ୍ରିଲ 1କୁ ଏପ୍ରିଲ ଫୁଲ୍ ବୋଧ କହନ୍ତି, ମାନେ ବୋକା ଦିବସ, ଆପଣ ପବିତ୍ର ଉତ୍କଳ ଦିବସରେ ଓଡ଼ିଶା ଲୋକଙ୍କୁ ଯେଉଁ ବୋକା ବନେଇବାର ପ୍ରୟାସ କରିଥିଲେ ତାକୁ କ'ଣ କୁହାଯିବ? ଏଇଟା ଆମେ ଆପଣଙ୍କ ଉପରେ ଛାଡ଼ି ଦେଉଛୁ। ଏବଂ ଯାହା ବିଭିନ୍ନ ଗଣମାଧ୍ୟମରେ ଆସୁଛି, କୁଆଡ଼େ DPR ହେଇଛି, ଟେଣ୍ଡର ଖୁବ୍ ଶୀଘ୍ର ହେବ, ଏସବୁ କେବଳ ଗଣମାଧ୍ୟମର ହେଡ୍ଲାଇନ୍ରେ ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 14 ଅଗଷ୍ଟ ଦିନ ଏ ପ୍ରସଙ୍ଗରେ ପ୍ରଶ୍ନ ରଖିଥିଲେ ଯେ ମେଟ୍ରୋ ରେଳ ପ୍ରକଳ୍ପ କେବଳ ମେଟାଭର୍ସରେ ଚାଲି ଅଟକିଯିବ କି? ମେଟାଭର୍ସ ମାନେ ସୋସିଆଲ ମିଡ଼ିଆରେ, ଆମେ ଦେଖୁଛୁ ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ପେଜ୍ରେ ମେଟ୍ରୋ ଗଢ଼ିଲାଣି, ଗ୍ରାଉଣ୍ଡରେ କିଛି କାମ ହୋଇନାହିଁ। ଯଦି DPR ହେଇଛି, DPR କେଉଁଠି ଅଟକିଛି, କାହିଁକି ତାକୁ ସର୍ବସମ୍ମୁଖକୁ ଅଣାଯାଉନାହିଁ, ତାର ପ୍ରୋଜେକ୍ଟ କଷ୍ଟ କେତେ, କେନ୍ଦ୍ର ସରକାର ଭାଗିଦାରିତା କେତେ, ୟା ଉପରେ କାହିଁକି ସରକାର ସ୍ପଷ୍ଟ ମତ ରଖୁନାହାନ୍ତି? କେବଳ ଗ୍ଲାମରସ୍ ହେଡ୍ଲାଇନ୍ରେ ମେଟ୍ରୋ ଚାଲିପାରିବ କି? ଏ ନେଇ ଯେଉଁ କେନ୍ଦ୍ର ସରକାର 14 ଅଗଷ୍ଟ କଲା ପରେ 15 ତାରିଖ ଦିନ ହଠାତ୍ ରାଜ୍ୟ ସରକାର ଘୋଷଣା କଲେ ଯେ DPR ମେଟ୍ରୋ ରେଡି ହୋଇଗଲା, ଖୁବ୍ ଶୀଘ୍ର ଟେଣ୍ଡର ହେବ, ଏବଂ ସେତେବେଳେ କୁହାଗଲା ଯେ ଜୁନ୍ 2023ରେ ଏହାର କାମ ଆରମ୍ଭ ହେବ, ଅର୍ଥ ନିର୍ବାଚନ ସରିଲା ପରେ ମେଟ୍ରୋ ରେଳ ପ୍ରକଳ୍ପର କାମ ଆରମ୍ଭ ହେବ। ଏଠି ପ୍ରଶ୍ନ ଉଠୁଛି, ଯଦି ମେଟ୍ରୋ ରେଳ ପ୍ରକଳ୍ପ ନିର୍ବାଚନ ପରେ ହେବ, ନିର୍ବାଚନ ବେଳକୁ ତ ଆଉ ଏକ ଫୁଲ୍ ଟାଇମ୍ ବଜେଟ୍ ଆସିବ, ଫୁଲ୍ ବଜେଟ୍ ଆସିଯିବ, ତାହେଲେ ଯେଉଁ 200 କୋଟି ଟଙ୍କା ସପ୍ଲିମେଣ୍ଟାରୀ ବଜେଟ୍ରେ ଆସିଛି ଏ ପଇସା କେଉଁଠି ଖର୍ଚ୍ଚ ହେବ? କେବଳ କ'ଣ ଏ DPR ଟେଣ୍ଡର ଏବଂ କନସଲ୍ଟାନ୍ସି ଚାର୍ଜେସ୍, ଏଇଥିରେ 200 କୋଟି ଟଙ୍କା ଲୁଟ୍ପାଟ ହେବ କି? ଏଇଟା ଆମର ଗୋଟେ ପ୍ରଶ୍ନ। ଯଦି ଭୁବନେଶ୍ୱରରେ ଏ ସରକାରର ପ୍ରତିଶ୍ରୁତି ଆପଣ ଦେଖିବେ, ଜାଗମରା ଖଣ୍ଡଗିରି ରାସ୍ତା 200 ଫୁଟିଆ ରାସ୍ତା କରିବେ ବୋଲି ସରକାର 10 ବର୍ଷ ତଳୁ କହିଥିଲେ, ଜୟଦେବ ବିହାର ନନ୍ଦନକାନନ ରାସ୍ତା ପ୍ରଶସ୍ତିକରଣ, ଇଏ ବି 12-13 ବର୍ଷର ପ୍ରୋଜେକ୍ଟ, ଦୁଇପଟେ ଦୁଇଟା ସପୋର୍ଟ ରୋଡ୍, ଇଏ ବି ଲମ୍ବା ଦଶନ୍ଧିର ପ୍ରୋଜେକ୍ଟ, ବାଁ ପଟେ ଗୋଟେ ଡାହାଣ ପଟେ, ବାଁ ପଟ କାମ ଲେଫ୍ଟ ସାଇଡ୍ କାମ ଅର୍ଦ୍ଧ ବାଟରେ ଅଟକିଗଲା, ଡାହାଣ ପଟେ କାମ ଆଦୌ ଆରମ୍ଭ ହୋଇନାହିଁ। ଯଦି ଆପଣ ରାସ୍ତା ବନେଇ ପାରୁନାହିଁ ରାଜ୍ୟ ସରକାର,
ଇଏ ମେଟ୍ରୋ ରେଲ୍ ପ୍ରକଳ୍ପ ବନେଇବେ ଭୁବନେଶ୍ୱରରେ, ଆକୁ ନେଇ ମଧ୍ୟ ସନ୍ଦେହ ତିଆରି ହେଉଛି। ଆମେ ଆଉ ଥରେ କହୁଛୁ, ଓଡ଼ିଶାରେ ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ଚାଲିବା ଦରକାର। ଭାରତୀୟ ଜନତା ପାର୍ଟି ଏହା ସବୁବେଳେ ଚାହିଁ ଆସିଛି। ଏକଥା ମଧ୍ୟ କହୁଛୁ ଯେ 2019ରେ ଯଦି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହୋଇଥାନ୍ତା, ଏତେବେଳକୁ ମେଟ୍ରୋ ରେଳ ଚାଲନ୍ତାଣି ଭୁବନେଶ୍ୱରରେ। କିନ୍ତୁ ଓଡ଼ିଶାରେ ଭୁବନେଶ୍ୱରରେ ମେଟ୍ରୋ ରେଳ କେବଳ ସୋସିଆଲ ମିଡ଼ିଆ ପେଜେସ୍ରେ ଚାଲିଛି। ଯଦି କେନ୍ଦ୍ର ସରକାରଙ୍କ କଥା ମେଟ୍ରୋ ରେଳ ପ୍ରକଳ୍ପକୁ ନେଇକି ଆପଣ ଦେଖିବେ, ନରେନ୍ଦ୍ର ମୋଦିଙ୍କ ସରକାର 2014ରେ ଆସିବା ପୂର୍ବରୁ ଦେଶରେ ମାତ୍ର 5ଟି ସହରରେ ମେଟ୍ରୋ ରେଳ ପ୍ରକଳ୍ପ ଚାଲୁଥିଲା, ମେଟ୍ରୋ ରେଳ ଚାଲୁଥିଲା। ଆଜି 2023ରେ ଭାରତର 15ଟି ସହରରେ ମେଟ୍ରୋ ଚାଲୁଛି, ଅର୍ଥ 10ଟି ନୂଆ ସହରରେ ମେଟ୍ରୋ ଚାଲୁଛି। ମାନେ 1984ରେ ଦେଶରେ ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ ମେଟ୍ରୋ ରେଳ ଚାଲିଲା 2014, 30 ବର୍ଷରେ ଦେଶରେ 5ଟି ସହରରେ ମେଟ୍ରୋ ଚାଲୁଥିଲା। 14ରୁ 23 ମାତ୍ର 9 ବର୍ଷରେ ଭାରତରେ 15ଟି ସହରରେ ମେଟ୍ରୋ ଚାଲୁଛି, ଏବଂ ଆଉ 10ଟି ସହରରେ, କ୍ଷମା କରିବେ, 7ଟି ସହରରେ ନୂଆ ପ୍ରକଳ୍ପ ନିର୍ମାଣାଧୀନ ଅଛି। ମାନେ ଭାରତରେ 22ଟା ସହରରେ ମେଟ୍ରୋ ରେଲ୍ ଚାଲିଲାଣି, ମାନେ 15ଟିରେ ମେଟ୍ରୋ ରେଲ୍ ଗଢ଼ିଲାଣି, 7ଟିରେ କାମ ଚାଲିଛି। ଯଦି ଭୁବନେଶ୍ୱରରେ ମେଟ୍ରୋ ରେଲ୍ ପ୍ରକଳ୍ପ ଆରମ୍ଭ ହୁଏ, ଏଇଟା 23 ନମ୍ବର ସହର ହବ। କିନ୍ତୁ ଆକୁ ଏଭଳି ପ୍ରଚାର କରାଯାଉଛି ଯେ ସତେ ଯେମିତି ବୋଧ ହୁଏ ବିଶ୍ୱର ପ୍ରଥମ ମେଟ୍ରୋ ଏଇଠି ଚାଲିବ। ତେଣୁ ଇଏ କେବଳ ପ୍ରଚାର ଆଉ ପ୍ରସାର ସରକାର। 2014 ପୂର୍ବରୁ ଦେଶରେ ମେଟ୍ରୋ ଲାଇନ୍ ଥିଲା 229 କିଲୋମିଟର, ମାନେ 84ରୁ 14, 30 ବର୍ଷରେ ହେଇଥିଲା 229 କିଲୋମିଟର, ଏଇ 9 ବର୍ଷରେ ଏଇଟା ହେଲା 845 କିଲୋମିଟର। କ୍ଷମା କରିବ ଟିକେ, ତାମାନେ 9 ବର୍ଷରେ ଯେଉଁଟା 30 ବର୍ଷରେ ହେଇଥିଲା 229 କିଲୋମିଟର, 9 ବର୍ଷରେ ବଢ଼ିଲା 845ରେ ପହଞ୍ଚିଲା। ଆଉ 1000 କିଲୋମିଟର ମେଟ୍ରୋ ରେଳ ପ୍ରକଳ୍ପ ଚାଲିଛି ନିର୍ମାଣାଧୀନ। 2017ରେ ନରେନ୍ଦ୍ର ମୋଦିଙ୍କ ସରକାର ମେଟ୍ରୋ ପଲିସି ଆଣିଲେ, ମେଟ୍ରୋ ରେଲ୍ ପଲିସି ଆଣିଲେ, ଯେଉଁଥିରେ କହିଲେ ଯେ 50-50 ଜଏଣ୍ଟ ଭେଞ୍ଚରରେ କେନ୍ଦ୍ର ସରକାର 50% ପଇସା ଦେବେ, ରାଜ୍ୟ ସରକାର 50% ପଇସା ଦେବେ, ମେଟ୍ରୋ ରେଲ୍ ଚାଲିବ। ଯାହାଫଳରେ ଅନେକ ସହରରେ ମେଟ୍ରୋ ଆଜି ଆମେ ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶା ସରକାରଙ୍କର ରାଜନୀତିର ହୀନମନ୍ୟତା ବା ହୀନ ମାନସିକତା କାରଣରୁ ଓଡ଼ିଶା ସରକାର ସେ ନିଜେ ଆଗେଇଲେ ନାହିଁ, ଯାହାଫଳରେ ମେଟ୍ରୋ ରେଳ ପ୍ରକଳ୍ପରୁ ଓଡ଼ିଶାବାସୀ ଆଜି ବଞ୍ଚିତ ହୋଇକି ଅଛନ୍ତି। ଯଦି ରାଜନୈତିକ ଲଢ଼େଇ କଥା ଆମେ ଦେଖିବୁ, କେରଳରେ ଯେଉଁ ଦଳର ସରକାର ଅଛି, ସେ ଦଳ ହେଉଛି ଆମ ଦଳର ଆଇଡିଓଲୋଜିକାଲ ବିରୋଧୀ ଦଳ, ବୈଚାରିକ ଦୃଷ୍ଟିରୁ ଆମର ବିରୋଧ ହୋଇପାରେ। କିନ୍ତୁ କେରଳରେ ଆଜି ବିଶ୍ୱର ପ୍ରଥମ ୱାଟର ମେଟ୍ରୋ ଚାଲୁଛି। ମୁଁ ଆପଣଙ୍କୁ ଆଉଥରେ କହୁଛି, କେରଳରେ ଆଜି ବିଶ୍ୱର ପ୍ରଥମ ୱାଟର ମେଟ୍ରୋ ଚାଲୁଛି, ଏଇଟା ନରେନ୍ଦ୍ର ମୋଦିଙ୍କ ସରକାର ଆସିବାର କାରଣ ରହିଛି। ହାଓଡ଼ାରେ, କଲିକତାରେ ହୁଗୁଳି ନଦୀର ତଳେ ମେଟ୍ରୋ ଚାଲୁଛି, ସିଏ ବି ବିଶ୍ୱରେ ବହୁତ କମ୍ କଣ୍ଟ୍ରି ହେଇଛି ନଦୀ ତଳେ ମେଟ୍ରୋ। ତେଣୁ ମେଟ୍ରୋ ରେଲ୍ ଚାଲିବା, ମେଟ୍ରୋ ଏବଂ ଯେଉଁ ଅର୍ବାନ୍ ଟ୍ରାନ୍ସପୋର୍ଟ ଅଛି ତାକୁ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ବନେଇବା, ଏଥିରେ ମୋଦି ସରକାରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଥେଷ୍ଟ ଆର୍ଥିକ ସହାୟତା ଦିଆହେଉଛି, କିନ୍ତୁ ଓଡ଼ିଶା ସରକାର ଏହାର ଲାଭ ନେବାରେ ବିଫଳ ହେଉଛନ୍ତି। କେବଳ ସେତିକି ନୁହେଁ, ଯଦି ଅନ୍ୟ ଯୋଜନା କଥା ଦେଖିବୁ, ଆୟୁଷ୍ମାନ ହେଉ, ପିଏମ୍ଶ୍ରୀ ଯୋଜନା ହେଉ, ଆପଣଙ୍କ ରୁଷା ସ୍କିମ୍ ହେଉ, ଏ ଅନେକ କଥା ଅଛି ଯେଉଁଥିରୁ ଓଡ଼ିଶା ଲୋକଙ୍କୁ କେନ୍ଦ୍ର ସରକାର ତାଙ୍କ ହୀନ ରାଜନୀତି କାରଣରୁ ବଞ୍ଚିତ କରି ରଖୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘରକୁ ଦିଆଯାଉଛି ଯାହାର ଅଯୋଗ୍ୟ ହିତାଧିକାରୀଙ୍କୁ, ପିଏମ୍ କିଷାନର ତାଲିକା ଦେଉନାହାନ୍ତି। ତେଣୁ ଏ ରାଜ୍ୟ ସରକାରଙ୍କର ଯେଉଁ ଆମେ ଯେଉଁ କଥା ବାରମ୍ବାର କହୁଛୁ, ଛୋଟ ମନ ପାଇଁ ଓଡ଼ିଶା ଲୋକ ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶାର ଗୋଟେ ସ୍ଥିର ସରକାର ଅଛି, ହେଲେ ସ୍ଥିର ସରକାର ଥାଇ ବି ଓଡ଼ିଶାର ବିକାଶ କିନ୍ତୁ ବିଳମ୍ବିତ ହେଉଛି। ସ୍ଥିର ସରକାର, ବିଳମ୍ବିତ ବିକାଶ। 2000ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ, 2005ରେ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ। ଆଜି ମଧ୍ୟପ୍ରଦେଶରେ 2ଟା ସହରରେ ମେଟ୍ରୋ ଚାଲୁଛି, ଭୋପାଳ ଆଉ ଇନ୍ଦୋର। ନରେନ୍ଦ୍ର ମୋଦି 2001ରେ ଗୁଜରାଟର ମୁଖ୍ୟମନ୍ତ୍ରୀ ହେଲେ, ନବୀନ ବାବୁଙ୍କ ପରେ ଆଜି ଗୁଜରାଟର 3ଟା ସହରରେ ମେଟ୍ରୋ ଚାଲୁଛି, କର୍ଣ୍ଣାଟକର 2ଟା ସହରରେ ଧରୱାଡ଼ ଆଉ ବେଙ୍ଗଲୋର, ଆନ୍ଧ୍ରପ୍ରଦେଶର 2ଟା ସହରରେ ବିଶାଖପାଟନମ୍ ଆଉ ହାଇଦ୍ରାବାଦ। ତେଣୁ ଅନ୍ୟ ରାଜ୍ୟମାନେ ଯେତେବେଳେ ମେଟ୍ରୋ ରେଳ ପ୍ରକଳ୍ପ ନେଇକି ଚଲେଇଲେଣି, ଆଗେଇ ଗଲେଣି, ଓଡ଼ିଶା କାହିଁକି ପଛରେ? ଇଏ DPR ଟେଣ୍ଡର ହେଡ୍ଲାଇନ୍ ଆଡ଼ଭର୍ଟାଇଜମେଣ୍ଟରେ ଓଡ଼ିଶା ସରକାର କାହିଁକି ଅଟକି ଯାଉଛନ୍ତି, ଆମର ପ୍ରଶ୍ନ। ଇଏ କେବଳ ନିର୍ବାଚନ ଘୋଷଣା କି, ଆମେ ଏଇଟା ଜାଣିବା ପାଇଁ ଚାହୁଁଛୁ।
କାରଣ 2018 ମସିହା ପୂର୍ବରୁ ଏମାନେ ଘୋଷଣା କରିଥିଲେ ଯେ ଆମେ ମହାନଦୀରେ 29ଟା ପ୍ରକଳ୍ପ ବନେଇବୁ, ବ୍ୟାରେଜ୍ କରିବୁ। ଗୋଟେ ସିଙ୍ଗିଲ୍ ଇଟା ପଡ଼ିଲା, ନିର୍ବାଚନ ସରିଗଲା, ମୁଖ୍ୟମନ୍ତ୍ରୀ ଭୁଲିଗଲେ। 2013 ମସିହାରେ କହିଲେ ଆମେ ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବୁ, 14 ନିର୍ବାଚନ ଜିତିଗଲେ ଭୁଲିଗଲେ। ଇଏ ମେଟ୍ରୋ ରେଳ ପ୍ରକଳ୍ପର ଭାଗ୍ୟ ସେୟା ହେବ ନାହିଁ ତ 2023ରେ ଆପଣ ଘୋଷଣା କରୁଛନ୍ତି, 2024ରେ ଭୁଲିଯିବେ। କାରଣ ଆପଣ ତ ନିଜେ କହୁଛନ୍ତି ଯେ ନିର୍ବାଚନ ପରେ ମେଟ୍ରୋ ରେଳ ପ୍ରକଳ୍ପ କାମ ଆରମ୍ଭ ହେବ, ତେଣୁ ଇଏ କେବଳ ଘୋଷଣା ନାମର ସରକାର। ତେଣୁ ଆହୁରି ଗୋଟେ ଭୟଙ୍କର କଥା ଆମେ ଯେଉଁଟା ଦେଖୁଛୁ, ଗୋଟେ ଶାସକ ଦଳର ମୁଖପତ୍ର ସାଜିଥିବା ଗୋଟେ ଛପା ଗଣମାଧ୍ୟମରେ ଗୋଟେ ଖବର ଆମେ ଦେଖିଲୁ, ସେଥିରେ ଲେଖା ହେଇଛି ଏ ମେଟ୍ରୋ ରେଳ ପ୍ରକଳ୍ପର କାମ କିଏ ପାଇବ ତା ନାଁ ଛପି ଯାଇଛି। ଆରେ ଭାଇ, ପ୍ରକଳ୍ପରେ ଟେଣ୍ଡରିଂ ହେଇନି, କାମ କିଏ ପାଇବ ସେଇଟା କେମିତି ଗଣମାଧ୍ୟମ ଜାଣିଲା? ବିଶେଷ ସୂତ୍ର ପ୍ରକାଶ, ସେ ବିଶେଷ ସୂତ୍ରଟା କିଏ? ତାମାନେ ଓଡ଼ିଶାରେ ଟେଣ୍ଡର ଫିକ୍ସିଂ ହେଉଛି, ଓଡ଼ିଶାରେ ସରକାର ଠିକାଦାର ଭିତରେ ଚାଲିଛି। ଓଡ଼ିଶାରେ ଯେଉଁ ଯେଉଁ ପ୍ରକଳ୍ପ ବିଭିନ୍ନ ସମୟରେ ଆମେ ଦେଖୁଛୁ, ତାର ପ୍ରୋଜେକ୍ଟ କଷ୍ଟକୁ ଯେତେବେଳେ ଇନିସିଆଲ ଟେଣ୍ଡର ସମୟରେ ଯେଉଁ ପ୍ରାଇସ୍ ଅଛି ତାକୁ ବଢ଼େଇ ଦିଆଯାଉଛି। ଆପଣ ଲୋୟର ସୁକ୍ତେଲ ପ୍ରକଳ୍ପ, ଏଇଟା 218 କୋଟି ଟଙ୍କାର ପ୍ରକଳ୍ପ, ଆଜି ସେଇଟା 5,269 କୋଟି ଟଙ୍କା ବଢ଼ିଗଲାଣି। ପ୍ରକଳ୍ପର ପ୍ରୋଜେକ୍ଟ କଷ୍ଟ ପାଖାପାଖି 15 ଗୁଣ 20 ଗୁଣ ବଢ଼ିଯାଉଛି। ସୁବର୍ଣ୍ଣରେଖା ଫାଷ୍ଟ ଫେଜ୍ ଥିଲା 285 କୋଟି, ଆଜି 10,000 କୋଟିର ଭାଲ୍ୟୁ ପ୍ରୋଜେକ୍ଟ କଷ୍ଟ ହେଲାଣି। ରେଙ୍ଗାଲି ସାଉଥ୍ କେନାଲ 738 କୋଟି ଟଙ୍କା ଥିଲା, ସେଇଟା ଆଜି 4,824 କୋଟି ଟଙ୍କା ହେଲାଣି। ଏଠି ପ୍ରଶ୍ନ ହେଉଛି, ଏକ ତ ପ୍ରକଳ୍ପ ବିଳମ୍ବିତ ହେଉଛି, ଦ୍ୱିତୀୟ କଥା ଏ ପ୍ରକଳ୍ପର କଷ୍ଟ ଯେଉଁ ବଢ଼ୁଛି ଆର ଲାଭ କିଏ ପାଉଛି? ଲୋକ ତ ପାଉନାହାନ୍ତି, କାରଣ ଏକ ତ ପ୍ରକଳ୍ପ ବିଳମ୍ବିତ ହେଲା, ଲୋକ କ୍ଷତି ସହିଲେ, ପ୍ରୋଜେକ୍ଟ କଷ୍ଟ ବଢ଼ିଲା, ଲୋକଙ୍କ ପଇସା ଗଲା, ଲାଭ କିଏ ହେଉଛି? ଲାଭ ଠିକାଦାର ହେଉଛି। ଠିକାଦାର ଲାଭରୁ କିଏ ଲାଭ ପାଉଛି? ବିଜୁ ଜନତା ଦଳର ଅଣଓଡ଼ିଆ ଅଫିସର ପାଉଛନ୍ତି, ବିଜୁ ଜନତା ଦଳର ମନ୍ତ୍ରୀ ପାଉଛନ୍ତି। କେନ୍ଦ୍ରୀୟ ଯୋଜନାକୁ ବାଧକ କିଏ ସାଜୁଛି? ବିଜୁ ଜନତା ଦଳ ବିଧାୟକ ସାଜୁଛନ୍ତି, ପାଲଲଡ଼ାର ବିଧାୟକ ଧମକ ଦେଉଛନ୍ତି ତାଲଚେର ବିମଳାଗଡ଼ ରେଳ ଲାଇନ୍ର ଠିକାଦାରକୁ। ସମ୍ବଲପୁର ଏନ୍ଏଚ୍ ଯେଉଁ କଟକ ଆଉ ଅନୁଗୁଳ ସମ୍ବଲପୁର ଏନ୍ଏଚ୍ର ଠିକାଦାର ମୁଣ୍ଡରେ ବନ୍ଧୁକ କିଏ ଲଗାଇଥିଲା? ଏ ବିଜୁ ଜନତା ଦଳ ବିଧାୟକ ଲଗାଇଥିଲେ ନା ନାହିଁ? ତେଣୁ ଯଦି ଆପଣ କେନ୍ଦ୍ର ଯୋଜନାକୁ ଏଠି ବିଳମ୍ବିତ କରିବେ, ଓଡ଼ିଶାର ଯେଉଁ ପ୍ରୋଜେକ୍ଟ ଅଛି ତାକୁ କଷ୍ଟ ବଢ଼େଇ ଦେଇକରି ଠିକାଦାର ପୋଷିବେ, ତାହେଲେ ବିକାଶ ହେବ କେମିତି? ତେଣୁ ସଭା ସେଥିରେ ଆମେ ଏତିକି କହିବୁ ଯେ ନବୀନ ବାବୁ ଡାଟି ପଲିଟିକ୍ସ କରୁଛନ୍ତି। ଏ ଯାହା ତମାମ କଥା ଆମେ ରଖିଲୁ, ଏ ସବୁ ଡାଟି ପଲିଟିକ୍ସର କ୍ୟାରେକ୍ଟର, ମୁଖ୍ୟମନ୍ତ୍ରୀ ଡାଟି ପଲିଟିକ୍ସ ଓଡ଼ିଶାରେ କରୁଛନ୍ତି ଏବଂ କୌଣସି ବୈଠକ ନ କରିକି ଗୋଟେ ପ୍ରକଳ୍ପକୁ ଅନୁମୋଦନ କରିବାରେ ବୋଧ ହୁଏ ବିଶ୍ୱର ବିରଳ ମୁଖ୍ୟମନ୍ତ୍ରୀ। ଉତ୍କଳ ଦିବସ ଦିନ ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କୁ ଏପ୍ରିଲ ଫୁଲ୍ ବନାଇଥିଲେ ଏବଂ 2017 ମେଟ୍ରୋ ରେଳ ପ୍ରକଳ୍ପର ଯେଉଁ ପଲିସି ଆଣିଛନ୍ତି କେନ୍ଦ୍ର ସରକାର, ସେହି ପଲିସିର ଆଧାର ଅନୁସାରେ ଦେଶରେ ଚାଲୁଥିବା ସମସ୍ତ ରେଳ ପ୍ରକଳ୍ପରେ କେନ୍ଦ୍ର ସରକାରଙ୍କ 50% ଭାଗିଦାରୀ ରହିଛି ଏବଂ ଭୁବନେଶ୍ୱରରେ ଯେଉଁ ମେଟ୍ରୋ ରେଳ ପ୍ରକଳ୍ପ ଚାଲୁଛି ସେଥିରେ ମଧ୍ୟ କେନ୍ଦ୍ର ସରକାରଙ୍କ 50% ଭାଗିଦାରୀ ରହିଛି। ତାକୁ ରାଜ୍ୟ ସରକାର ଯେତେ ଆମେ କରିବୁ ଆମେ କରିବୁ, ଆପଣ ଆମେ କରିବୁ ଆମେ କରିବୁ, ତ କୋଭିଡ ସମୟରେ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ଡାକିଥିଲେ ଭ୍ୟାକ୍ସିନ୍ ଦେବୁ, ଗୋଟେ ସିଙ୍ଗିଲ୍ ଛୁଞ୍ଚି କିଣିପାରିଲେ? କେବଳ ହେଡ଼ଲାଇନ୍ ହେଲା ଯେ ଓଡ଼ିଶା ପ୍ରଥମ ରାଜ୍ୟ ଯେ ଗ୍ଲୋବାଲ ଟେଣ୍ଡର ଡାକିଲା ଭ୍ୟାକ୍ସିନ୍ର, ଗୋଟେ ସିଙ୍ଗିଲ୍ ଛୁଞ୍ଚି କିଣିପାରିଲେ ନାହିଁ। ତେଣୁ ଏମାନେ କହନ୍ତି ଗୋଟେ କଥା, କରନ୍ତି ଆଉ ଗୋଟେ କଥା। ଓଡ଼ିଶାରେ ସବୁ ଟିକା ନରେନ୍ଦ୍ର ମୋଦିଙ୍କର ସରକାର ଦେଇଥିଲା, କେନ୍ଦ୍ର ସରକାର ଦେଇଥିଲେ, ତେଣୁ ଏ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ଯେଉଁ ଧୂଆଁବାଣ ଚାଲିଛି ସବୁ ମିଛ କଥା, ଏଇଟା କେନ୍ଦ୍ର ସରକାରଙ୍କ ଭାଗିଦାରୀ ପ୍ରକଳ୍ପ, ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଏ ରେଳ ମେଟ୍ରୋ ରେଳ ପ୍ରକଳ୍ପର ସମସ୍ତ କାମକୁ କାର୍ଯ୍ୟାନ୍ୱୟନ କରିବ। ତେଣୁ ଏବଂ ମୋଦି ସରକାର ସହରାଞ୍ଚଳର ଯେଉଁ ବିକାଶ ଅଛି ତାକୁ ଆହୁରି ୱାର୍ଲ୍ଡ କ୍ଲାସ୍ ବନେଇବା, ସମୟକୁ ଆର ତାଳ ଦେଇକରି ତାକୁ ଆହୁରି ଆଗକୁ ନେବା ପାଇଁ ସମର୍ପିତ ଅଛନ୍ତି। ଭୁବନେଶ୍ୱରରେ ମଧ୍ୟ ମେଟ୍ରୋ ରେଳ ଚାଲୁ, କିନ୍ତୁ ରାଜ୍ୟ ସରକାର ଯେଉଁ ହୀନ ରାଜନୀତି କରୁଛନ୍ତି ଏଥିରୁ ବିରତ ରୁହନ୍ତୁ। ପ୍ରଥମ କଥା ହେଲା, ତ ଡିପିଆର ଟେଣ୍ଡର ହେଇଛି ନା ନାହିଁ ବି ଆମେ କନଫ୍ୟୁଜନ୍ ଅଛୁ, ଆମେ କେବଳ ହେଡ଼ଲାଇନ୍ରେ ଦେଖୁଛୁ। ଚିଫ୍ ମିନିଷ୍ଟର ଆସି କହିଲେଣି, ଷ୍ଟେଟମେଣ୍ଟ ଦେଲେଣି, ଚିଫ୍ ମିନିଷ୍ଟର ଗୋଟେ ରିଲିଜ୍ କଲେଣି ଯେ ନାହିଁ ମୁଁ ମେଟ୍ରୋ କରିବି, ଟ୍ୱିଟର୍ରେ ଲେଖିଲେଣି, ତେଣୁ ଇଏ କେବଳ ଗଣମାଧ୍ୟମ ହେଡ଼ଲାଇନ୍ରେ ଚାଲିଛି। ଏବଂ ଆପଣ ଦେଖନ୍ତୁ 2014 କରୋଡ଼ରୁ ଆଜି ପର୍ଯ୍ୟନ୍ତ ଦେଶରେ ଯେଉଁ 23-15ଟି ନୂଆ ପ୍ରକଳ୍ପ ଚାଲିଲା, ସବୁଥିରେ କେନ୍ଦ୍ର ସରକାରଙ୍କ ଭାଗିଦାରୀ ରହିଛି 50%, ତେଣୁ ଓଡ଼ିଶାରେ ବି ଅଛି। ଏବଂ ଓଡ଼ିଶାରେ ଯେଉଁ ସଂସ୍ଥାଟି ଆସିକି ସର୍ଭେ କରୁଛି, ସଂସ୍ଥାଟି କିଏ? ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ କାହାର? କେନ୍ଦ୍ର ସରକାରଙ୍କର। ମୁଁ ଓଡ଼ିଶା ରେଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡ୍ ଯେଉଁ ସଂସ୍ଥା ରାଜ୍ୟ ସରକାର ଓ ରେଳ ମନ୍ତ୍ରଣାଳୟର ଭାଗିଦାରିତାରେ ଅଛି, ସେହି ସଂସ୍ଥାର କାର୍ଯ୍ୟ କରିବ, ତେଣୁ ଏଥିରେ କେନ୍ଦ୍ର ସରକାରଙ୍କ ଭାଗିଦାରିତା ଅଛି ହିଁ ଅଛି। ଆପଣ ଯେଉଁ କଥା କହୁଥିଲେ ଯେ ଏମାନେ ଘୋଷଣା କରିଛନ୍ତି, ମୁଁ ତ ଉଦାହରଣ ଦେଲି, କୋଭିଡ ସମୟରେ ମାନେ କ'ଣ କହିଲେ?
ଯେ ଆମେ ଟିକା ଦେବୁ, ଗ୍ଲୋବାଲ ଟେଣ୍ଡର କରିବୁ, ଭ୍ୟାକ୍ସିନ୍ ଦେବୁ ଓଡ଼ିଶାର ଲୋକଙ୍କୁ, ଗୋଟେ ସିଙ୍ଗିଲ୍ ଛୁଞ୍ଚି କିଣିପାରିଲେ କି? ତେଣୁ କହିବା ଆଉ କରିବା, ଏଇଟା ବିଜୁ ଜନତା ଦଳ ନବୀନ ବାବୁଙ୍କଠୁ ଯେଉଁ କହିବା କରିବାର ଯେଉଁ ଫରକ, କହିବେ ଏତେ ବଡ଼, କଲାବେଳକୁ ଏଡ଼ିଗିଟିଏ, ଏଇଟା କେବଳ ନବୀନ ବାବୁ ଆଉ ବିଜୁ ଜନତା ଦଳଠୁ ଶିଖିବା କଥା। ଏବେ ଯାଏଁ ହେଇନାହିଁ। ଏବଂ ବିଜୁ ଆମେ ଆଗେନ୍ ଆଉ ଥରେ କହୁଛୁ ଯେ 2017 ମେଟ୍ରୋ ଅର୍ବାନ୍ ପଲିସି ଅନୁସାରେ 50% ଭାଗିଦାରିତାରେ ଚାଲିଛି, ଏବଂ ଭୁବନେଶ୍ୱରରେ ମଧ୍ୟ ହୁଏତ ଆଜି ରାଜ୍ୟ ସରକାର ମାନି ନପାରନ୍ତି, ଭବିଷ୍ୟତରେ ମାନିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।